ଗୋଟିଏ ଗାଁରେ ଦୁଇ ସାଙ୍ଗ ରହୁଥିଲେ, ଜଣଙ୍କ ନାଁ ଦିବାକର ଏବଂ ଅନ୍ୟ ଜଣଙ୍କ ନାଁ ପ୍ରଭାକର। ସେମାନଙ୍କ ପାଖରେ କିଛି କାମଧନ୍ଦା ନଥିଲା, ତେଣୁ ସବୁଦିନ ଗାଁରେ ବୁଲି ବସି ସମୟ କାଟୁଥିଲେ। ଦିନେ ସେମାନେ ଶୁଣିଲେ ଯେ ପାଖ ଗାଁର ଜମିଦାରଙ୍କର କାମ ପାଇଁ କିଛି ଲୋକ ଦରକାର, ତେଣୁ ସେମାନେ ଭାବିଲେ ଯେ ଗାଁରେ ବୁଲିବା ଅପେକ୍ଷା ବରଂ ଜମିଦାରଙ୍କୁ ଟିକେ ଦେଖା କରିଦେଇ ଆସିବା ଭଲ ହେବ, କାଳେ କିଛି କାମଧନ୍ଦା ମିଳିଯିବ। ଏକଥା ଭାବି ସେ କାଳ ବିଳମ୍ବ ନକରି ଜମିଦାରଙ୍କ ଘରକୁ ଗଲେ। ସେଠି ପହଞ୍ଚିବା ପରେ ଜମିଦାରଙ୍କୁ ଭେଟିଲେ। ଜମିଦାର କହିଲେ, ଆଉ ଦୁଇ ଦିନ ଛାଡ଼ି ଆସ, ତମ କଥା ବୁଝିବା। ତେଣୁ ଦିବାକର ଓ ପ୍ରଭାକର ଦୁହେଁ ସେଠୁ ଫେରିଆସିଲେ। ବାଟରେ ପ୍ରଭାକର ଦିବାକରକୁ କହିଲା, ଯଦି ଜମିଦାର ଆମକୁ କାମରେ ରଖିବାର ଥିଲା ତାହେଲେ ଆଜି କହିପାରିଥାନ୍ତା, ହେଲେ ଆଉ ଦି ଦିନ ଛାଡ଼ି ଆସିବାକୁ କାହିଁକି କହିଲେ, ୟା ମାନେ ସେ ଆମକୁ କାମରେ ରଖିବାକୁ ଚାହୁଁନାହାନ୍ତି। ତାପରେ ଦୁହେଁ ଦୁହିଁଙ୍କ ଘରକୁ ଚାଲିଗଲେ। ଦୁଇ ଦିନ ପରେ ସକାଳୁ ସକାଳୁ ଦିବାକର ପ୍ରଭାକରର ଘରେ ଯାଇ ପହଞ୍ଚିଲା। ଦେଖିଲା ବେଳକୁ ପ୍ରଭାକର ସେ ପର୍ଯ୍ୟନ୍ତ ଶୋଇଛି। ଦିବାକର କହିଲା, ଆଜି ପରା ଜମିଦାରଙ୍କ ଘରକୁ ଯିବାର ଅଛି, ତୁ ଯିବୁନି କି? ପ୍ରଭାକର କହିଲା, ହଁ ଯିବା, ହେଲେ ଏତେ ବ୍ୟସ୍ତ କାହିଁକି? ତୁ ଯଦି ବ୍ୟସ୍ତ ଅଛୁ ତେବେ ଆଗେ ଯା, ମୁଁ ଟିକେ ପଛରେ ଯାଇ ଜମିଦାର ଘରେ ପହଞ୍ଚୁଛି। ଏତକ କହି ସେ ପୁଣି ଶୋଇପଡ଼ିଲା। ଦିବାକର ଏକା ଜମିଦାରଙ୍କ ଘରେ ପହଞ୍ଚିଲା। ସେତେବେଳକୁ ଜମିଦାର ବି ଶୋଇଥାନ୍ତି। ଦିବାକର ଜମିଦାରଙ୍କର ଉଠିବାକୁ ଅପେକ୍ଷା କରି ରହିଲା। ତାପରେ ପ୍ରଭାକର ଯାଇ ସେଠି ପହଞ୍ଚିଲା, ଆଉ ଦିବାକରଠୁ ଜାଣିବାକୁ ପାଇଲା ଯେ ଜମିଦାର ଶୋଇଛନ୍ତି। ସେ ଦିବାକରକୁ କହିଲା, ତୁ ଏତେ ଶୀଘ୍ର ଆସି କ'ଣଟା ଲାଭ ପାଇଲୁ? ତାପରେ ଜମିଦାରଙ୍କ ଜଣେ ଚାକର ଏ ଦୁହିଁଙ୍କୁ ଆସି କହିଲା, ମାଲିକ କହିଲେ ତମେ କାଲି ଆସ। ଏକଥା ଶୁଣି ଦୁହେଁ ସେଠୁ ଚାଲି ଆସିଲେ। ବାଟରେ ପ୍ରଭାକର ଭାରି ରାଗତମତମ ହେଇ କହିଲା, ମୁଁ ଜାଣିଥିଲି ଏମିତି କିଛି ବାହାନା କରିବ, ଯଦି କାମ ଦେବାରେ ଅଛି ତ ହଁ କହିବ, ନହେଲେ ନାହିଁ। ଆମେ କ'ଣ ଭିକ ମାଗିବାକୁ ଆସିଛୁ? ମୋର ଆଉ ଏଠିକି ଆସିବାର ନାହିଁ, ତୁ ଯଦି କାଲି ଆସିବୁ ଆସିବୁ, ମୁଁ ଆସିବିନି। ଦିବାକର କହିଲା, ଆମ ପାଖରେ ତ କିଛି କାମ ନାହିଁ, ତାହେଲେ ଏଠିକି ଆସିବାର ଅସୁବିଧା କ'ଣ? ଏମିତି ବି ଗାଁ ପାଖ, ସବୁଦିନ ଆସି ଟିକେ ଟିକେ ମୁହଁ ମାରିଦେଇଯିବା। କିନ୍ତୁ ପ୍ରଭାକର ସେତେବେଳକୁ ତାର ସହିବା ଶକ୍ତି ହରେଇ ବସିଥିଲା, ସେ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲା। ତା ପରଦିନ ପୁଣି ଦିବାକର ଏକା ଜମିଦାରଙ୍କ ପାଖକୁ ଗଲା। ହେଲେ ଏଥର ବି ଜମିଦାର ତାଙ୍କର ଏକ ଜରୁରୀ କାମ ଅଛି କହି ଦିବାକରକୁ ପରଦିନ ଭେଟିବାକୁ କହିଲେ। ପରଦିନ ପୁଣି ଦିବାକର ଜମିଦାରଙ୍କ ପାଖରେ ପହଞ୍ଚିଲା। ଜମିଦାର ଘରୁ ବାହାରକୁ ଆସିଲେ ଆଉ ଦିବାକର ହାତକୁ କିଛି ଟଙ୍କା ବଢ଼େଇ ଦେଲେ। ତାପରେ କହିଲେ, ମୁଁ ତମକୁ ଗୋଟିଏ ସପ୍ତାହ ପୂର୍ବରୁ କାମରେ ରଖିସାରିଛି, ତା ବାବଦକୁ ଏ ହେଉଛି ତାର ଦରମା। ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିବା ହେଉଛି ତମ କାମ, ସେଥିପାଇଁ ଧୈର୍ଯ୍ୟ, ସହନଶୀଳତା ଏବଂ ଉଚିତ ବ୍ୟବହାର ନିହାତି ଆବଶ୍ୟକ, ଯାହାକି ଏଇ ସପ୍ତାହ ଭିତରେ ମୁଁ ତମଠାରେ ଦେଖିବାକୁ ପାଇଲି, କିନ୍ତୁ ତମ ସାଙ୍ଗଠାରେ ନୁହଁ, ତେଣୁ ତମକୁ କାମରେ ରଖିଲି। ଏକଥା ପ୍ରଭାକର ଜାଣିଲା ଆଉ ତା ପରଠୁ ସେ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିଲା ଏବଂ ଧୈର୍ଯ୍ୟ ଧରି ପରିସ୍ଥିତିର ସାମ୍ନା କରିବାକୁ ଚେଷ୍ଟା କଲା।